ସବୁ ଯାତ୍ରା ଆଜି ଶେଷ ହବ। ଆଜି ଦେଖା ହବ ଘରର ମାଲିକାଣୀଙ୍କ ସହିତ। ଲଢେଇ ହେବ ଅସନ୍ତୋଷର, ଅଭିମାନର। ଆଜି ହଉଛି ନୀଳାଦ୍ରି ବିଜେ। ମହାପ୍ରଭୁ ସବୁ ଯାତ୍ରା ସାରି ପୁନଃ ଫେରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ହେଲେ ବାଟରେ ଅଭିମାନ କରିଛନ୍ତି ସ୍ତ୍ରୀ ଘରଣୀ ମହାଲକ୍ଷ୍ମୀ। ଅଭିମାନ କରିବେନି କେମିତି କହିଲେ? ରୁକ୍ମଣୀ ହରଣ ଏକାଦଶୀରେ ବିବାହ ସରିଲା। ବିବାହର 5 ଦିନରେ ଗଲେ ଭାଇ ଭଉଣୀଙ୍କୁ ନେଇ ସ୍ନାନବେଦୀରେ ସ୍ନାନ କଲେ। ଏତେ ଗାଧେଇଲେ ଯେ ହେଇଗଲା ଜର। ଜର ପରେ 15 ଦିନ ଅଣସର ଘରେ ରହି ପୁଣି ବାହାରି ପଡ଼ିଲେ ଯାତ୍ରା କରିବାକୁ ଭକ୍ତମାନଙ୍କ ପାଖକୁ, ତା ପୁଣି ଭାଇ ଭଉଣୀକୁ ସାଙ୍ଗରେ ନେଇ। ନୂଆ ବାହା ହେଇଥିବା ସ୍ତ୍ରୀ ଘରେ କେତେ ଯେ ମନରେ କେତେ କେତେ ଆଶା ନେଇକି ସେ ଆସିଛନ୍ତି, ହେଲେ ସ୍ତ୍ରୀକୁ ଛାଡ଼ି ବାହାରି ଗଲେ ଯାତ୍ରାରେ। ସବୁ ଅଭିମାନ ଅସନ୍ତୋଷର ଆଜି ହିସାବ କରିବେ ମା ଲକ୍ଷ୍ମୀ ସାଆନ୍ତାଣୀ। ବାଟରେ ଶ୍ରୀମନ୍ଦିରକୁ କବାଟ ବନ୍ଦ କରି। ହେଲେ ପ୍ରଭୁ ଯେ ଲୀଳାମୟ, ସେ କେମିତି ଲୀଳା କରିବେ ନାହିଁ? ସ୍ତ୍ରୀର କେମିତି ମାନଭଞ୍ଜନ ହବ ସେ ଜାଣିଛନ୍ତି। ରସଗୋଲା ଦେଇ, ରସଗୋଲା ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଖୁଆଇ ମାନଭଞ୍ଜନ କରି ଶ୍ରୀମନ୍ଦିରକୁ ନେଇଯିବେ। ଏହା ହଉଛି ମହାପ୍ରଭୁ ଆଉ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ପ୍ରେମର ଆଉ ଏକ ପ୍ରତୀକ। ଏଇ ସ୍ତ୍ରୀର ସମ୍ପର୍କ ଯେ କେତେ ଅତୁଟ, ଏହା ମହାପ୍ରଭୁ ମା ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କର ଏଇ ଲୀଳା ମାଧ୍ୟମରେ ସମଗ୍ର ବିଶ୍ୱ ଜାତିକୁ ଶିଖେଇ ଦେଇଛନ୍ତି। ସେ ଯେ ଲୀଳାମୟ, ତାଙ୍କର ମାନବୀୟ ଲୀଳା ଆମ ସମସ୍ତ ପାଇଁ ଏକ ଉଦାହରଣ। ଜୟ ଜଗନ୍ନାଥ।